କଥା ଲକ୍ଷ୍ୟ କଲେଣି ଏଇ ଯୋଉ ଓଡିଆ ୟୁଟ୍ୟୁବ ଏନଭାयରନମେଣ୍ଟ ଅଛି ଏଠି ଏତେ ଅନଏମ୍ପ୍ଲୟମେଣ୍ଟ ଏତେ ବେରୋଜଗାରୀ ତମ ମୁଣ୍ଡ ଖରାପ ହେଇଯିବ। ମାଇୟା ତୋ କଥା ମୁଁ ଜାଣିଛି ମାଇୟା ମୁଁ କ'ଣ ଶୁଣିବାକୁ ପାଇଥିଲି ମାଇୟା ତ ଚ୍ୟାନେଲ୍ ପ୍ରୋଫାଇଲ୍ କି ଯାଇଥିଲି ତୋର ଦେଖିଥିଲି ମାଇୟା ତୁ ହିରୋଇନ୍ ମାନଙ୍କର ଯେତିକି ସବୁ ଓଡ଼ିଆ ଇଣ୍ଡଷ୍ଟ୍ରିର ସବୁ ଭିଡ଼ିଓ ପୋଷ୍ଟ କରୁଛୁ ମାଇୟା ତୁ ହେଉଛୁ ପରମ ବେରୋଜଗାରୀ ଆଉ ମାଇୟା ପରମ ଗାଣ୍ଡି ମରା ଆଉ ପରମ ନାଳୁଆ ଆଉ ମାଇୟା ତୁ ରୋଷ୍ଟ ମାନେ ତ କିଛି ଜାଣୁ ଆଉ ତୁ ମାଇୟା ୟା ତା ଭିଡ଼ିଓ ଖାଲି ହେଟ୍ କରୁଛୁ ଆଉ ତୋର କିଛି କାମ ନାହିଁ ମାଇୟା ନିଜେ ଦେଖ ମାଇୟା କ'ଣ କରୁଛୁ ଓଡ଼ିଆ ଭାଇନା ଭିଡ଼ିଓ ଇଏ କରିକିନା ଗୋଟେ କଣ୍ଟେଣ୍ଟ ଖୋଜୁଛୁ ମାଇୟା। ତ ହ୍ୟାଲୋ ଓଡ଼ିଆ ଭାଇ ତ ଲାଷ୍ଟ ସାରି ଭିଡ଼ିଓ ଦେଖନ୍ତୁ ଆଉ ଆକୁ ବହୁତ ପ୍ରକାରର ଗହଣା ଦିଆହେଇଛି ଆଉ ବହୁତ ରୋଷ୍ଟ କରାହେଇଛି ତ ଦେଖନ୍ତୁ ହସୁଛି ଆପଣମାନଙ୍କ ପେଟ କଥା ହେଇଛି ତ ପୁରା ଲାଷ୍ଟ ସାରି ୱାଚିଂ କରନ୍ତୁ ତ ବୁଝିପାରିବେ ଆକୁ କୋଉଳିଆ ସଦା ହେଇଛି ତ ଭିଡ଼ିଓ। ସେଦିନ ମୁଁ ଦେଖୁଥିଲି ମିନିମମ୍ 50ଟା ଭଳିଆ ବୋଧେ ଖାଲି ରୋଷ୍ଟିଂ ଚ୍ୟାନେଲ ଅଛି। ଠିକ୍ ଦେଖିଛୁ ମାଇୟା ତୋ ଭଳିଆ ଛକା ଆଉ ନାଳୁଆ ନୁହେଁ ଯେ ଆମେ ମାଇକିନା ମାନଙ୍କ ଭିଡ଼ିଓ ଆଣି ପୋଷ୍ଟ କରିବୁ ୟୁଟ୍ୟୁବରେ ଆଉ ତୋ ଭଳିଆ ୟୁଟ୍ୟୁବ ଚ୍ୟାନେଲ ବି ମିଳିବନି ମାଇୟା ଯେଉଁ ଭଳିଆ ତୁ ନାଳ ଗୋଡ଼ଉଛୁ ଝିଅ ଦେଖିକିନା ପୋଷ୍ଟ କରୁଛୁ ତାଙ୍କ ମୁଁ 100% ସିଓର ତାକୁ ଜଣା ନାହିଁ କି ଭାଇ ରୋଷ୍ଟ ମାନେ କ'ଣ। ମାଇୟା ତୁ ଗୋଟେ କଥା ଭୁଲ କହିଦେଲୁ ମାଇୟା ରୋଷ୍ଟ ମାନେ ଜଣା ନାହିଁ ମାଇୟା ତତେ ବହୁତ ଜଣା ଅଛି ନୁହେଁ ମାଇୟା ତୁ ମାଇକିନା ମାନଙ୍କ ଭିଡ଼ିଓ ପୋଷ୍ଟ କରୁଛୁ ଆଉ ମାଇୟା ତୁ ପରମ ନାଳୁଆ ଆଉ ତୋର ଖାଲି ଗାଣ୍ଡି ମାରିବା ଦରକାର ମାଇୟା ତୋ ଭଳିଆ ତ ଆମେ ଛକା ନୁହେଁ ଯେ କି ଆମେ ମାଇକିନା ମାନଙ୍କ ଭିଡ଼ିଓ ପୋଷ୍ଟ କରିବୁ ଆଉ ରୋଷ୍ଟ ମାନେ ତ ଆମେ ମର୍ଦ ପିଲା ତୋର ରୋଷ୍ଟ କରିବୁ ତୁ ମାଇୟା ଛକା। এই ଯୋଉ ଯେତିକି ରୋଷ୍ଟର ଅଛନ୍ତି ତାଙ୍କୁ ମୁଁ ଦୁଇଟା କାଟେଗୋରୀ ଡିଭାଇଡ୍ କରେ। ଫାର୍ଷ୍ଟ ଏମାନଙ୍କୁ କିଛି ନଲେଜ ନାହିଁ ଠିକ୍ ଅଛି। ତୁ ଏଇଠି ଗୋଟେ ମାଇୟା ଠିକ୍ କଥା କହିଛୁ ମାଇୟା ଆମକୁ ମର୍ଦ ପିଲାମାନଙ୍କୁ କିଛି ଜଣା ନଥାଏ ନଲେଜ ନଥାଏ ତୋ ଭଳିଆ ମାଇୟା ଯେତିକି ଛକା ଗାଣ୍ଡି ଦେଖିବେ ଯାଇ ଟ୍ରେନରେ ଆଉ ତାଳି ମାରିବେ ମାଇକିନା ମାନଙ୍କ ସମାନ ହେବେ ତ ଜଣା ଅଛି ଛକା ମାନଙ୍କୁ ନଲେଜ ସବୁ ଏମାନେ କୋଉ 10th କି 8th ଫେଲ୍ ଛୁଆ ଏମାନେ ତୁ ଠିକ୍ କଥା କହିଛୁ ମାଇୟା ତୋ ଭଳିଆ ଆମେ ସେ ଦେୟାର ଫେୟାର ଗେହାର ଫେୟାର ଏରା ସବୁ ଆମେ କୁହନୁ ଆଉ ସେ ଇଂଲିଶ ଫିଂଲିଶ ଆମକୁ କିଛି ଆସେ ନା ମାଇୟା ଆମେ ପୁରା କଞ୍ଚା ଓଡ଼ିଆରେ ଗହଣା ଦେବୁ। ମାନେ କୋଉଠି ପ୍ଲାଇଉଡ୍ ସୁରତ ନହେଲେ ପାଣି ପାଇପ୍ ଲାଇନରେ ଯିବା କଥା କଥା ମନେ ପଡ଼ିଲା ଏ ମାଇୟା ହେଉଛି ଠିକ୍ ଛକା ତ ଦେଖିପାରୁଥିବେ ଆକୁ ଜଣା ଅଛି ସୁରାଟ ପାଇପ୍ ଲାଇନ୍ କାମ ଆକୁ ପାଇପ୍ ଲାଇନ୍ କାମ କହିକିନା ନେଇକିନା ପାଇପ୍ ଭିତରେ ୟାର ଗାଣ୍ଡି ମାରି ଦେଇଥିଲେ ଆଉ ସୁରାଟ ନେଇକିନା ଆକୁ ଅୟ ରୁମ୍ରେ ଭର୍ତ୍ତିରେ ୟାର ଗାଣ୍ଡି ମାରିଥିଲେ ତ ଆକୁ ସବୁ ଜଣା ଅଛି ଆମକୁ କିଛି ଜଣା ନାହିଁ ତ ସିଏ ନିଜେ କହୁଛି ତାର ଗାଣ୍ଡି ମାରିଥିଲେ ବୋଲି। କିନ୍ତୁ ଲକଡାଉନ ପାଇଁ ଘରେ ରହିକି ରୋଷ୍ଟିଂ ଚ୍ୟାନେଲ ଖୋଲି ଦେଇଛନ୍ତି। ହେଉଛି ଗୋଟେ ମାଇୟା ବିଚିତ୍ର ପ୍ରାଣୀ ଆଉ ଏ ମାଇୟାକୁ ଜଣା ଅଛି ଲକଡାଉନ ପରେ ଆମେ ମର୍ଦ ପିଲା ତ ଆମେ ଘରେ ବସିକି ରୋଷ୍ଟ ଚ୍ୟାନେଲ ଖୋଲିକିନା ଆମେ ରୋଷ୍ଟିଂ କରିଲା ବେଳେ ସିଏ ସେଠି ସୁରାଟରେ ଗାଣ୍ଡି ମାରିଛନ୍ତି ୟାର ଅୟ ରୁମ୍ରେ। ତାଙ୍କୁ ଲାଗୁଛି କ'ଣ କି ଭାଇ ଜଣକୁ ଅନର୍ଗଳ ଶୋଧି ଦିଅ। ଦେଖିପାରୁଥିବେ ଏ ମାଇୟା କ'ଣ କହୁଛି ତ ଏ ମାଇୟା କହୁଛି ଅନର୍ଗଳ ଗାଳି ଦିଅ ତ ଗାଳି ଦିଅ ତମେ ଆମେ ତ କାହାକୁ କିଛି କହୁନୁ ଆମେ ରୋଷ୍ଟ କରୁଛୁ ଯିଏ ଖରାପ କଲା ଆମେ ଗାଳି ଦେଉଛୁ ମାନେ ଏ ମାଇୟା କହୁଛି କି ଗାଳି ଦିଅ ଅନର୍ଗଳ। 5 ମିନିଟ୍ ଅନର୍ଗଳ ଶୋଧ ମାନେ ପୁରା ତା ମା ଭଉଣୀ ଏକ କରିଦିଅ ଶୋଧିକି। ଠିକ୍ କଥା କହିଛୁ ମାଇୟା ତୁ କହୁଛୁ ମା ଭଉଣୀ ଏକ କରିତେ ତ ମାଇୟା କେତେବେଳେ ଆମେ ତୋର ବି କରିଦେବୁ ମା ଭଉଣୀ ଏକ ତ ସେ କଥା ମାନେ ନାହିଁ ତ ମାଇୟା ତୁ ବହୁତ ଶୀଘ୍ର ମା ଭଉଣୀ ତୋର ଏକ କରିବୁ। ନ ସୁଧିଲେ ମାଇୟା ପାଟିଟା ଜାମ୍ ହେଇଯାଉଛି ଯେମିତି ଲୁହା ନ ୟୁଜ୍ କଲେ ଜଙ୍କ୍ କଣକି ଲାଗିଯାଏ ଜଙ୍କ୍ ଫଙ୍କ୍ ଲାଗିଯାଏ ବସେ ତ ମାଇୟା ମୁଁ ନ ସୁଧିଲେ ମୋ ମାଇୟା ଓଠ ଫାଟେ ଦେଖିବା ମାଇୟା ଓଠ ଫାଟୁଛି ସୁଧିଲେ ମାଇୟା ବାଣ୍ଡ ପଡ଼ କହିଦେ ମୋ ଓଠ ମାଇୟା ମୋର କାମ ଆବେ ଜଣକୁ ଶୋଧିବା ଇଜ ନଟ୍ ଅ ରୋଷ୍ଟ ଠିକ୍ ଅଛି। ତମେ କଥା କହିଛୁ ମାଇୟା ଜଣକୁ ଶୋଧିବା ନଟ୍ ରୋଷ୍ଟ ତ ମାଇୟା ତୁ କ'ଣ କରୁଛୁ ଓଡ଼ିଆ ଭାଇନା ଭିଡ଼ିଓ ତୁ କାହାକୁ ହେଟ୍ କରୁଛୁ ନା ମାଇୟା ତୁ ନିଜେ ଆଣିକି ତା ଭିଡ଼ିଓ ପୋଷ୍ଟ କରିକିନା କଣ୍ଟେଣ୍ଟ କରୁଛୁ ବେ ମାଇୟା ସାର୍ ଟୋଟାଲ ବେହିଆ ତୁ ଗୋଟେ ମାଇୟା ତତେ ଯେତେ ଗାଣ୍ଡି ମାଇନା ସେତେ ତୋର ଗାଣ୍ଡି ପଡ଼ୁଛି। ତମେ ଦେଖିଥିବ ୟୁଟ୍ୟୁବରେ ଯୋଉ ଭାଇନା ଚାଇନା ୱାଟେଭର ଯୋଉମାନେ ଅଛନ୍ତି ତାକୁ ଲାଗୁଛି କ'ଣ କି ୟୁଟ୍ୟୁବ ହଉଛି ତାଙ୍କ ଗାଁ ମଦ କାଉଣ୍ଟର। ଆମେ କିଛି ଭାବୁନୁ ମାଇୟା ତୁ ସବୁ ଭାବୁଛୁ ମାଇୟା ତୁ କହୁଛୁ ୟୁଟ୍ୟୁବଟା ଗୋଟେ ଭାବୁଛି ସେ ତାଙ୍କ ଗାଁ ମଦ କାଉଣ୍ଟର ମାଇୟା ଆଉ ତୁ କ'ଣ କରୁଛୁ ମାଇୟା ତୁ ତ ଯିଏ ଛୁଆ ଭିଡ଼ିଓ ଆଣିକି ପୋଷ୍ଟ କରୁଛୁ ମାଇକିନା ମାନଙ୍କର ତୁ ତ ମାଇୟା ଭାବୁଛୁ ୟୁଟ୍ୟୁବ ଚ୍ୟାନେଲଟାକୁ ଗୋଟେ ସେକ୍ସି ଚ୍ୟାନେଲ ବୋଲି କି ଆସ୍କା ପଟି ମାରିଦେଇକି ମନ ଇଚ୍ଛା ଶୋଧିଲେ ତୁ ମାଇୟା ଜାଣିଛୁ ଆସ୍କା ପଟି ମାରିସାରିଲା ପରେ କ'ଣ ହୁଏ କାହିଁକି ନା ତ ଅୟ ରୁମ୍ରେ ସେରା ସବୁ କରିଥିଲେ ତ ମାଇୟା ତୋର ଆମେ ଗାଣ୍ଡି ମାରି ମୁଁ ଜାଣିଥିବୁ ଆମେ ଆସ୍କା ପଟି ପିଇ ସାରିଲା ପରେ କୁଳା ବାଳୁଙ୍ଗା କରିବୁ ତ ମାଇୟା ତୋର ଗାଣ୍ଡି ମାରିବୁ ଆଗେ ତ ଭିଡ଼ିଓ ଯଦି ଭଲ ଲାଗେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ସେଟ୍ କରନ୍ତୁ ୟାର ବହୁତ ଗୁଡ଼ିଏ ରୋଷ୍ଟ ଭିଡ଼ିଓ ମୋ ଚ୍ୟାନେଲରେ ଅଛି ତ ଯାଇ ଦେଖିପାରିବେ ତ ୟାର ନେକ୍ସଟ ଭିଡ଼ିଓ ମୁଁ ଆଣିବି କାହିଁକିନା ୟା ପରେ ଭିଡ଼ିଓ ୟାର ଆସିବ ତ ଜଲ୍ଦି ଜଲ୍ଦି ଦେଖନ୍ତୁ ଆଉ ଜଲ୍ଦି ଜଲ୍ଦି ସେୟାର କରନ୍ତୁ ତ ଦେଖା ହେବ ନେକ୍ସଟ ଭିଡ଼ିଓରେ।